ମହାପ୍ରଭୁ କୃପାମୟ, ଇଚ୍ଛାମୟ, ଇଚ୍ଛା ବିହାରୀ ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ଆମ ପ୍ରକାରନ୍ତେ କି ଅପ୍ରକାରନ୍ତେ ସେ ସବୁବେଳେ ସବୁ ସମୟରେ ତାଙ୍କୁ ଝୁରୁଥିବା ମଣିଷଟି ପାଇଁ ଏବେ ନହେଲେ ବି କେବେ ବି ଆସି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରମାଣିତ କରିଛନ୍ତି ସଂସାରରେ ମୁଁ ହିଁ କେବଳ ତୋର ହୋଇକିରି ଥାଏ, ତୋର ହୋଇକିରି ରହିବି, ତୋର ହେଇକିରି ଅଛି। ସମୟ ଚକ୍ରରେ ମଣିଷ ଯେତେ ନିଜେ ବଦଳି ଗଲେ ବି, ନିଜକୁ ବଦଳେଇ ଦେଲେ ବି, କିନ୍ତୁ ମହାପ୍ରଭୁଙ୍କୁ ନେଇକି ତାର ଭଲ ପାଇବା ଯଦି ସ୍ଥିର ଅଛି, ସେ ବି ମହାମେରୁ ସାଜି ତାର ହୃଦୟ ରତ୍ନ ସିଂହାସନରେ, ସେଇ ମଣିଷଟିର ହୃଦୟ ରତ୍ନ ସିଂହାସନରେ ଚୁପ୍ ହେଇ କୁନି ପିଲାଟି ପରି ବସିଥାନ୍ତି। ସମୟ ଆସିଲେ ପ୍ରମାଣିତ କରନ୍ତି, ମୁଁ ହିଁ ତୋର, ମୁଁ ହିଁ ତୋର, ମୁଁ ହିଁ ତୋର।